ହୋଇଯାଇଛି 5G ସେବା। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶର କିଛି ନିର୍ଦ୍ଦିଷ୍ଟ ସହରରେ 5G ସେବା ଆରମ୍ଭ ହୋଇଥିବା ବେଳେ ସେଥିରୁ ବଞ୍ଚିତ ରହିଥିଲା କିଛି ସହର। ଏହାରି ମଧ୍ୟରେ ଓଡ଼ିଶାରେ 5G ଲଞ୍ଚ ନେଇ ସୂଚନା ଦେଇଥିଲେ ଟେଲିକମ୍ ବିଭାଗ। ଜାନୁଆରୀ 5 ତାରିଖରୁ ଓଡ଼ିଶାରେ ଆରମ୍ଭ ହୋଇଛି 5G ସେବା। ରିଲାଏନ୍ସ ଜିଓ ଏୟାରଟେଲ୍ କମ୍ପାନୀ ଗ୍ରାହକଙ୍କୁ 5G ସେବା ଯୋଗାଇ ଦେଇଛନ୍ତି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ପକ୍ଷରୁ ଦେଶରେ 5G ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଛି। ଜିଓ ବ୍ୟବହାରକାରୀଙ୍କ ପାଇଁ କମ୍ପାନୀ ଏକ ଖୁସି ଖବର ଆଣିଛି। ଜିଓ 5G ର ନୂଆ ରିଚାର୍ଜ ପ୍ଲାନ୍ ଘୋଷଣା। ଏଣିକି ମାତ୍ର 61 ଟଙ୍କା ରିଚାର୍ଜରେ ବ୍ୟବହାରକାରୀମାନେ 5G ଇଣ୍ଟରନେଟ୍ ସେବା ଲାଭ ଉଠାଇପାରିବେ। କମ୍ପାନୀ ଏହି ପ୍ଲାନ୍ ସେହି ବ୍ୟବହାରକାରୀଙ୍କ ପାଇଁ ଘୋଷଣା କରିଛି ଯେଉଁମାନେ 5G ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି। ଭାରତୀୟ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏବଂ ଜିଓ ପୂର୍ବ ବର୍ଷ ଦେଶରେ କିଛି ପ୍ରମୁଖ ସହରରେ 5G ନେଟୱାର୍କ ଷ୍ଟାଣ୍ଡ ଏଲୋନ୍ ଟେକ୍ନୋଲୋଜି ଉପରେ ଆଧାରିତ ଥିବାବେଳେ ଭାରତୀୟ ଏୟାରଟେଲ୍ ତା'ର 4G ନେଟୱାର୍କ ଭିତ୍ତିଭୂମି ସାହାଯ୍ୟ ନେଇ 5G ବିସ୍ତାର କରୁଛି। 4G ତୁଳନାରେ 5G ଇଣ୍ଟରନେଟ୍ ସ୍ପିଡ୍ 30-40 ଗୁଣା ଅଧିକ ଥିବାବେଳେ ଉନ୍ନତମାନର କଲିଂ ସୁବିଧା ମିଳିବ ବୋଲି ଟେଲିକମ୍ କମ୍ପାନୀ ପକ୍ଷରୁ ଦାବି ହୋଇଛି। ରିଲାଏନ୍ସ ଜିଓର ଅଧିକାଂଶ ପ୍ଲାନ୍ 5G ବିଶିଷ୍ଟ ହୋଇଥାଏ, କିନ୍ତୁ ଯେଉଁ ପ୍ଲାନ୍ 5G ସପୋର୍ଟ କରନ୍ତି ନାହିଁ ସେଥିପାଇଁ କମ୍ପାନୀ 61 ଟଙ୍କାର ପ୍ଲାନ୍ ଆଣିଛି। ରିଲାଏନ୍ସ ଏପର୍ଯ୍ୟନ୍ତ 5G ପାଇଁ ଅଲଗା କୌଣସି ପ୍ଲାନ୍ ଲଞ୍ଚ କରିନାହିଁ, କିନ୍ତୁ କମ୍ପାନୀ କିଛି ରିଚାର୍ଜ ପ୍ଲାନ୍ ନେଇ ୟୁଜରଙ୍କୁ 5G ସୁବିଧା ଦେଉଛି। ଅର୍ଥାତ୍ ଏହିସବୁ ପ୍ଲାନ୍ରେ ଆପଣଙ୍କୁ 5G ଇଣ୍ଟରନେଟ୍ ଲାଭ ମିଳିବ। ରିଲାଏନ୍ସ ଜିଓର 61 ଟଙ୍କା ରିଚାର୍ଜ ପ୍ଲାନ୍ରେ 6GB ଡାଟା ଉପଲବ୍ଧ ରହିବ। ଏହା ଏକ ଡାଟା ଭାଉଚର ପ୍ଲାନ୍ ଅଟେ। ଏହି ଡାଟା ଭାଉଚର କୌଣସି ବୈଧତା ନଥିବା ବେଳେ ଏହି ଭାଉଚର ଲାଭ ଆପଣମାନେ 119, 149, 179 ଏବଂ 209 ଟଙ୍କା ପ୍ଲାନ୍ରେ ପାଇପାରିବେ। ତେବେ ଷ୍ଟୋରିକୁ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।